মহ মাপ্ৰভু সেৱাৰে ঘটনাটি খোৰ্ধা জিলা বেগুনিয়া ৰাউতপড়া গাঁৱৰ পঁচিছ বৰ্ষপ্ৰভু কৰভু জগন্নাথ বলভদ্ৰ আৰু সুভদ্ৰাংৰ গীতগোবিন্দেহেলি পাটবস্ত্ৰ তিয়াৰীৰে লাগিছিল অতি নীতি আৰু নিষ্ঠাৰ সহকাৰে মাপ্ৰভুই বস্ত্ৰ তিয়াৰ কৰি থাকি ৰথযাত্ৰা মাপ্ৰভুৰাই গীতগোবিন্দৰ লোমটাকুৰা অনুভূতি বখাণিচ দম্পতি এনেই দম্পতি সৈতে অধিক আলোচনা কৰিছিল আম প্ৰধি শুভ্ৰাংশু ৰঞ্জন সামন্তৰায় ଜୟ ଜଗନ୍ନାଥ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରା ପ୍ରତ୍ୟେକ ଦିନ ତିନି ଠାକୁରଙ୍କର ବିଭିନ୍ନ ବସ୍ତ୍ରରେ ତାଙ୍କୁ ସଜିତ କରାଯାଉଛି କିନ୍ତୁ କେହି କେବେ ଜାଣିଛନ୍ତି ଇଏ ବସ୍ତ୍ର ସବୁ ତିଆରି କରୁଛୁ କିଏ ଏ ବସ୍ତ୍ର ତିଆରି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ରାଉତପଡ଼ା ଗାଁରୁ କେଉଁ କେଉଁ ପାଟ ଏଇ ରାଉତପଡ଼ା ଗାଁରୁ ଜଗନ୍ନାଥଙ୍କୁ ତିଆରି କରାଯାଉଛି ଏବଂ କେତେ ବସଲା କରାଗଲାଣି ଜୟ ଜଗନ୍ନାଥ ମୋ ନାଁ ଗୋପୀନାଥ ଦାସ ଆମ ଏଇ ରାଉତପଡ଼ା ଗ୍ରାମରେ ବେଗୁଣିଆ ରାଉତପଡ଼ା ଗ୍ରାମରୁ ଆଜିକି ତିରିଶ ବତିଶ ବର୍ଷ ହେଲା ମହାପ୍ରଭୁଙ୍କର ଲାଗିଲୁଗା ଯେତେ ପ୍ରକାର ଅଙ୍ଗ ବସ୍ତ୍ର ସବୁ ଏଇଠୁ ତିଆରି ହୋଇକି ଯାଉଛି ଆମର ଏଇ ବୁଣାକାର ଭାଇମାନଙ୍କୁ ଧରି ରାଉତପଡ଼ାରେ ଆମେ ତାକୁ ବସ୍ତ୍ରକୁ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନରୁ ନିର୍ଦ୍ଦେଶ ଆସେ এই বস্ত্র সবু হয়ে তুমি পর্বপরণীতে দেব কিনা রথযাত্রা সময়ের দব শ্রীমন্দির প্রশাসন নির্দেশ আসে কিন্তু সেই বস্ত্র মুখ্য নায়ক যুণাকার ভাই মানে এবং তা এই অশোক দাসর স্বামী স্ত্রী জন জগন্নাথ মহাপ্রভুকর যেতে প্রকার নূন নূ জিনিস টিয়ারি হুয়ে সে সবু ନିଜେ କରନ୍ତି ପଚିଶ ବର୍ଷ ହେଲାଣି ଜଗନ୍ନାଥଙ୍କର ଯେତେ ପ୍ରକାର ଅଙ୍ଗ ବସ୍ତ୍ର ତାକୁ ଆପଣ ବୁଣୁଛନ୍ତି କେତେ ପ୍ରକାର ଅଙ୍ଗ ବସ୍ତ୍ର କେଉଁ କେଉଁ ଅଙ୍ଗ ବସ୍ତ୍ର ଆପଣ ପଚିଶ ବର୍ଷା ବୁଣୁଛନ୍ତି କହିଲେ ଗୀତ ଗୋବିନ୍ଦ ଚେହେଲି ପାଟ ଆଉ ଆମର ସାତ ବାରର ସାତ ପ୍ରକାର ପାଟ ଏମିତି ଅନେକ ପ୍ରକାର ଜିନିଷ ରହିଛି ଯେଉଁଟାକି ଯେତେ ପ୍ରକାର ପାଟ ଠାକୁରଙ୍କର ଲାଗୁଛି ବର୍ଷ ସାରା ପାଇଁ ସବୁ ପାଠ ମୁଁ ବୁଣିକି ଦେଇଛି ହିଂସା ଅହିଂସା ମୁଗା ସବୁ ପ୍ରକାରର এইবোৰ গোটেই অহিচা পাট এই গোটেই মুগা চিল্ক গোটেই আছে কিন্তু যায় শ্ৰীমন্দিৰ প্ৰশাসন এই গাঁও ৰো যায়ে বুনি মুগা পাট আপোনাৰ যি আছোঁ এই যি আপোনাৰ বুণুনি সময় অধিক লাগে গোটেই হা সময়ত নিশ্চয় অধিক লাগিব যি জি কেনে ফাৰ্ষ্ট কৰা হ'ল তাৰ ভাল মন্দ সেই প্ৰকাৰ অঁ যোন জানে কৰবে তাকে সময় লাগে বেলেগ বেলেগ বুণিলা বেলেগ আপোনাৰ

ଏବଂ ଏଇ ଠାକୁରଙ୍କ ଜିନିଷ ଯେତେବେଳେ ବୁଣୁଛନ୍ତି ବାନ୍ଧୁଛନ୍ତି ଅରଟ ସୂତା ବୁଣୁଛନ୍ତି ଏସବୁ କାମ ଆପଣ ଘର ସଂସାର ପିଲାଛୁଆ ଏସବୁ କରି କେତେବେଳେ ଆପଣ ତାଙ୍କୁ ସମୟ ଦର୍ଶନୀ କରିବା ପାଇଁ ତେଇଶ ବର୍ଷ ହେଲା ବେଳକୁ ମୋ ବାହାଘର ହେଇଗଲାଣି ଆସିଲା ପରଠୁ ଆମେ ଏଇ କାମ କରୁଛୁ ଆଉ ଆଗରୁ କେବେ ଆପଣ ଜଗନ୍ନାଥଙ୍କ ଲୁଗା ବୁଣିବେ ବୋଲି ଆପଣଙ୍କ ବାପାରୁ ଜାଣିଥିଲେ ନା ନା ଆମ ଘରେ ସେଇଟା ହେଇନି ଯେଉଁ କେତେବେଳେ ଠାକୁରଙ୍କର କିଛି ଅନୁଭବ ପାଇଛନ୍ତି ଆପଣ ଅନୁଭବ ଏଇଆ ଆଉ ସବୁବେଳେ ସବୁ କାମ କରିବାଟା ଆମର ମାନେ ଶୀଘ୍ର କେତେବେଳେ ଆମେ କଷ୍ଟ ପାଇନୁ କି ଦୁଃଖ ପାଇନୁ କାମ କରିକି କେତେବେଳେ ନିରାଶ ହେଇନୁ ଆଗ୍ରହରେ ଅନେକ ବସିଥାନ୍ତି କେତେବେଳେ ଶ୍ରୀମନ୍ଦିର ପ୍ରଶାସନର ଅର୍ଡ଼ର ଆସିବ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଜ୍ଞା ମିଳିବ ଯେ ନିଜ ହାତରେ ସୂତା କାଟି ବସ୍ତ୍ର ଗୁଣ୍ଡେ ବାନ୍ଧି ତାକୁ ବୁଣି ନିତିନିଷ୍ଠ ସହକାରେ ଜଗନ୍ନାଥଙ୍କ ପାଖରେ ଦେବୁ ଏବଂ ସିଏ ପିନ୍ଧିବେ ଶହ ଶହ ଭକ୍ତ ତାଙ୍କୁ ଆଖିରେ ଦେଖିବେ ଆମେ ନିଜେ ନଦକୁ ପଛକେ କିନ୍ତୁ ପଚିଶ ବର୍ଷ ହେଲାଣି ଯେଉଁ ପାଟ ଆସୁଛି ଜଗନ୍ନାଥଙ୍କ ପାଇଁ ତାକୁ ବୁଣିବାରେ ଅସଦାସ ଲାଗିପଡ଼ନ୍ତି ଇଏ ହେଉଛି ବେଗୁନିଆ ରାଉତପଡ଼ା ଗାଁରୁ କ୍ୟାମେରା ପର୍ସନ୍ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାମ ସଞ୍ଜନ ସାମନ୍ତରାୟ ନନ୍ଦିଘୋଷ ଟିଭି